ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଗ୍ଲୋବାଲ ଏଜୁକେସନ ଜିକୁ। ଆଜି ଆମେ ଚର୍ଚ୍ଚା କରିବା ଯେଉଁ ଓଏଭିଏସ୍ ମ୍ୟାମ୍ ଟିଚର ରିକ୍ରୁଟମେଣ୍ଟ 2020 ଉପରେ ଆଜିଠୁ ଦେଖନ୍ତୁ ଟପ୍ ହେଡ଼ଲାଇନ୍ସ କ'ଣ ରହିଛି। ଯେଉଁ ଏଇ ଓଏଭି ଟିଚର ରିକ୍ରୁଟମେଣ୍ଟ 2020ରୁ ବଞ୍ଚିତ ହେଉଥିବା କ୍ୟାଣ୍ଡିଡ଼େଟ୍ ମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା, ମାନେ ସେମାନେ କ'ଣ ବିକଳ୍ପ ବ୍ୟବସ୍ଥା ନେଇପାରିବେ ଯେଉଁଦ୍ୱାରା କି ସେମାନେ ଓଏଭି ଯେଉଁ ଟିଚର ରିକ୍ରୁଟମେଣ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆପ୍ଲାଏ କରିପାରିବେ କି ଏଇ ଚାରି କ୍ୟାଟେଗୋରିର ପିଲାମାନଙ୍କ କଥା ଆମେ କହୁଛୁ। ଆମେ ମଧ୍ୟ ଏ ପୂର୍ବ ଭିଡ଼ିଓରେ ଯେତେବେଳେ ପ୍ରଥମ ଥର ପାଇଁ ଆମେ ଏଇ ଯେଉଁ ଟିଚର ରିକ୍ରୁଟମେଣ୍ଟ ଏ ବିଷୟରେ ଆପଣଙ୍କୁ ହିଁ ଆମେ ଜଣେଇଥିଲୁ, ସେତେବେଳେ ହିଁ ଆମେ କହିଥିଲୁ ଆମେ ଆପ୍ରେ ଗୋଟେ ମିଶନ ଷ୍ଟାର୍ଟ କରୁଛୁ, ଯେଉଁଟାକି ଓଏଭିଏସ୍ ମିଶନ ନାମରେ ଆମେ ଏହାକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମେ ନେବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଯାହା ବି ହଉ ଦେଖନ୍ତୁ ଆପ୍ଲାଏ କରିପାରିବେ କି ଚାରି କ୍ୟାଟେଗୋରି ପିଲା। ପ୍ରଥମ କ୍ୟାଟେଗୋରି ହେଉଛନ୍ତି ଗ୍ରାଜୁଏସନ୍ DLED କ୍ୟାଣ୍ଡିଡ଼େଟ୍, ଯେଉଁମାନେ OTET 2 ପାସ୍ କରିଛନ୍ତି ବା CTET 2 ପାସ୍ କରିଛନ୍ତି। ତାପରେ OTET ପେପର 2 ପାସ୍ କରି ନଥିବା ପିଲାମାନେ ଆପ୍ଲାଏ କରିବେ ପାରିବେ କି OTET ଓର ଆମ CTET ପେପର 2 ପାସ୍ କରିନଥିବା ପିଲାମାନେ ଆପ୍ଲାଏ କରିପାରିବେ କି। ତିନିରେ CTET ପେପର 2 ଜୁଲାଇ 2020 ଆପ୍ଲାଏ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ CTET ଜୁଲାଇ 2020ରେ ଆପ୍ଲାଏ କରିଛନ୍ତି ଏପଟେ ତାଙ୍କର ଏକ୍ଜାମ୍ ହୋଇନାହିଁ ସେମାନେ ଆପ୍ଲାଏ କରିପାରିବେ କି। ଚତୁର୍ଥରେ ଯେଉଁ BED ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଉଥିବା ପିଲାମାନେ ଆପ୍ଲାଏ କରିପାରିବେ କି। ଯେଉଁମାନେ BED ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି କିନ୍ତୁ ସେମାନଙ୍କର ରେଜଲ୍ଟ ଆସିନି କରୋନା ଯେଉଁ କଟକଣା ପାଇଁ ବା ଏଇ କରୋନା ପାଇଁ, କିମ୍ବା ସେମାନେ ଫାଇନାଲ୍ ଇୟର୍ ଅଛନ୍ତି ସେମାନଙ୍କର ଏକ୍ଜାମ୍ ହୋଇନି ଇତ୍ୟାଦି ଇତ୍ୟାଦି, କିଛି ପିଲାମାନଙ୍କର ଏକ୍ଜାମ୍ ବି ନଭେମ୍ବର ଲାଷ୍ଟ ୱିକ୍ ବା ଡିସେମ୍ବର ଫାର୍ଷ୍ଟ ୱିକ୍ରେ ବି ହେବାର ମାନେ ପ୍ଲାନିଂ ରହିଛି, ଯେଉଁଟାକି ଆମର ଆନ୍ଧ୍ର ୟୁନିଭର୍ସିଟି ସେମିତି ବାହାରିଥିଲା ନୋଟିଫିକେସନ୍। ଯାହା ବି ହେଉ ସେହିସବୁ କ୍ୟାଟେଗୋରି ପିଲାମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ହୋଇପାରେ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ଦେଖନ୍ତୁ ଗ୍ରାଜୁଏସନ୍ DLED କ୍ୟାଣ୍ଡିଡ଼େଟ୍, ଯେଉଁମାନେ OTET ଓର CTET 2 ପାସ୍ କରିଛନ୍ତି ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି। ଆମେ ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ ଆମେ ହିଁ ଦେଖାଇବୁ ଆପଣଙ୍କୁ, ଯେଉଁଥିରେ କି ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏଇଠି ଆମେ କହି ରଖୁଛୁ। ଯେଉଁ ଓଏଭି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 6-12 ପର୍ଯ୍ୟନ୍ତ କ୍ଲାସ୍ ହିଁ ପଢ଼ାଯାଏ, ଯେହେତୁ 6-12 ପର୍ଯ୍ୟନ୍ତ କ୍ଲାସ୍ ପଢ଼ାଯାଉଛି ତାହେଲେ ଆମ ଟିଚର ରିକ୍ରୁଟମେଣ୍ଟ ବି 6-12 ପର୍ଯ୍ୟନ୍ତ ଯାହା ବି ଏଜ୍ ପର୍ ରୁଲ୍ ହୋଇଛି NCT ରୁଲ୍ ଅନୁସାରେ ହେବାର ଆବଶ୍ୟକତା ରହିଛି। ଆବଶ୍ୟକତା ନାହିଁ, ବାଧ୍ୟବାଧକତା, ଏଠି ଆବଶ୍ୟକତା ନାହିଁ, ଆପଣଙ୍କ ପାଖରେ କୌଣସି ଅପ୍ସନ୍ ହିଁ ନାହିଁ, ଆପଣମାନେ ମାନିବା ପାଇଁ ବାଧ୍ୟ। କିଏ ନା ଯେତେଗୁଡ଼ାକ ଟିଚର ରିକ୍ରୁଟମେଣ୍ଟ ଏଜେନ୍ସି ରହିଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ, ନା କି ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ ବା ଅଦର୍ ଯେକୌଣସି ସେକ୍ଟରରେ ହେଉ, ଆପଣ ଇଣ୍ଡିଆରେ ସାରା ଭାରତରେ ଟିଚର ରିକ୍ରୁଟମେଣ୍ଟ କରିବା ମାନେ ଆପଣଙ୍କୁ NCT ନର୍ମସ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ସ୍ 2010-11 ଯେଉଁ 14କୁ ମାନିବା ପାଇଁ ଆପଣଙ୍କୁ ପଡ଼ିବ ବା ବାଧ୍ୟବାଧକତା। ଯାହା ବି ହେଉ ଦେଖିବା କ'ଣ ରହିଛି ପ୍ରିଭିୟସ୍ ଇୟର୍ ଟିଚର ରିକ୍ରୁଟମେଣ୍ଟ ଯେଉଁ ଓଏଭିଏସ୍ ନୋଟିଫିକେସନ୍ରେ କ'ଣ ରହିଛି କ୍ରାଇଟେରିଆ ରହିଛି। ଏଇ ଯେଉଁ ପ୍ରିଭିୟସ୍ ଇୟର୍ ଓଏଭିଏସ୍ ଟିଚର ରିକ୍ରୁଟମେଣ୍ଟର କ୍ରାଇଟେରିଆ ବା ନୋଟିଫିକେସନ୍କୁ ଆମେ ଡେସ୍କ୍ରିପ୍ସନ୍ ଏଇ ବକ୍ସରେ ଦେଇଦେଇଛୁ, ଆପଣମାନେ ଏଇଥିରୁ ଲିଙ୍କରୁ ମଧ୍ୟ ଆମେ ଡାଉନଲୋଡ଼୍ କରିପାରିବେ। ଏଇଟା ହିଁ ଦେଖନ୍ତୁ ସେଇଟା ହେଉଛି ଓଏଭିଏସ୍ର ପ୍ରିଭିୟସ୍ ଇୟର୍ ଯେଉଁଟାକି 2019 ବାହାରିଥିଲା ତା'ର ହିଁ ନୋଟିଫିକେସନ୍ ଦେଖନ୍ତୁ କ୍ଲିୟର୍ କଟ୍। ଏଇଟା ହିଁ ଦେଖନ୍ତୁ ସେଇ ଯେଉଁ ନୋଟିଫିକେସନ୍ PGT TGT ଇଂଲିଶ ବିଭିନ୍ନ କ୍ୟାଟେଗୋରି ସବୁ ପୋଷ୍ଟ ବାହାରିଛି। ଆମେ କହୁଛୁ କେବଳ TGT ଯେଉଁ ଇଂଲିଶ କିମ୍ବା ସୋସିଆଲ୍ ଷ୍ଟଡି କିମ୍ବା ଓଡ଼ିଆ କିମ୍ବା ମ୍ୟାଥ୍ ଯେତେବେଳେ ସବୁ TGT ପୋଷ୍ଟ ରହିଛି, TGT ପୋଷ୍ଟ ମାନେ ସେମାନେ 6-12 ପର୍ଯ୍ୟନ୍ତ ପଢ଼ାଉଛନ୍ତି, ତାହେଲେ ତା ଭିତରେ ଦୁଇଟା କ୍ୟାଟେଗୋରି ଟିଚର୍ ଅଛନ୍ତି ନା, ଗୋଟେ 6-8 ଆଉ ଗୋଟେ ହେଉଛି 9-10, ଯେଉଁମାନେ ଏଲିମେଣ୍ଟାରୀ କ୍ଲାସ୍ ପାଇଁ ପଢ଼ାଉଛନ୍ତି, ଅପର୍ ପ୍ରାଇମେରୀ କ୍ଲାସ୍ ଆଉ କିଛି ପଢ଼ାଉଛନ୍ତି ଯେଉଁଟାକି ସେକେଣ୍ଡାରୀ କ୍ଲାସ୍ ପାଇଁ। ଆମେ ଅପର୍ ପ୍ରାଇମେରୀ କଥା ହିଁ କହୁଛୁ, ସେ ଅପର୍ ପ୍ରାଇମେରୀ ହିଁ 6-8 ପର୍ଯ୍ୟନ୍ତ DLED କ୍ୟାଣ୍ଡିଡ଼େଟ୍ ମାନେ ଏଣ୍ଟ୍ରି କରିପାରିବେ, ଯାହାକୁ କି DLED ଯେଉଁ ଓଏଭିଏସ୍ ବାଲା କର୍ତ୍ତୃପକ୍ଷ ଦେଉନାହାନ୍ତି। ତା ପାଇଁ ଅତୀତରେ ମଧ୍ୟ ବହୁତ ଗୁଡ଼ା ଚେଷ୍ଟା ହୋଇଛି, ସେ ରିଗାର୍ଡ଼ିଂ ମଧ୍ୟ ଏକ ଲେଟର୍ ଅଫିସିଆଲ୍ ଲେଟର୍ ଆମେ ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଇଦେବୁ, ଆପଣ ମଧ୍ୟ ଦେଖିପାରିବେ। ଯଦି ବି ସରସ୍ୱତୀ ବିଜେ କରନ୍ତି ସେ ଓଏଭିଏସ୍ କର୍ତ୍ତୃପକ୍ଷଙ୍କ କଣ୍ଠରେ, ଯଦି ଆସନ୍ତାକାଲି ବା ଯେଉଁ ଖୁବ୍ ଶୀଘ୍ର ଯେଉଁ ଓଏଭିଏସ୍ ଫାଇନାଲ୍ ନୋଟିଫିକେସନ୍ ପ୍ରକାଶିତ ହେବା ପାଇଁ ଯାଉଛି, ଯଦି ସେଠି ସେମାନେ ଏଣ୍ଟ୍ରି କରିପାରନ୍ତି ବହୁତ ଭଲ କଥା, ଯଦି ଏଣ୍ଟ୍ରି ହୋଇନଥାଏ ତାହେଲେ ଆପଣମାନେ ନିଶ୍ଚିତ ଭାବେ ଲଢ଼ିବେ ବୋଲି ଆମର ଆଶା ଏବଂ ବିଶ୍ୱାସ, ଆମର ସହଯୋଗ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ରହିବ ବୋଲି ଆମର ବିଶ୍ୱାସ। ଯାହା ବି ହେଉ ତା'ପରେ ଦେଖିବା
ସେ ଏଇଠି ଆପଣମାନେ ଦେଖିଲେ ଡିଟେଲ ପ୍ରିଭିୟସ୍ ଇୟର ଆଡ଼ଭର୍ଟାଇଜମେଣ୍ଟ ଦ୍ୱିତୀୟ ପଏଣ୍ଟ ଯେଉଁ ଆମର ଥିଲା ଭିଉ ତାପରେ ଦେଖନ୍ତୁ ଦ୍ୱିତୀୟ କାଟେଗୋରି ଥିଲା ଓଟିଇଟି ଏଇଠି ଯେ ଛାଡ଼ି ଯାଇଛେ ଅର୍ ସିଟିଇଟି ଟୁ ପାସ୍ କରିନଥିବା ପିଲାମାନେ ଆପ୍ଲାଏ କରିପାରିବେ ଯେଉଁମାନେ ଗ୍ରାଜୁଏସନ୍ ଡିଏଲ୍ଇଡ଼ି ପାସ୍ କରିଛନ୍ତି କିନ୍ତୁ ଓଟିଇଟି ସିଟିଇଟି ପାସ୍ କରିନାହାନ୍ତି ଏଇ 2020 ପାସ୍ ବା ଆପ୍ଲାଏ କରିବା ପାଇଁ ମାନେ ଅପେକ୍ଷା କରିଥିଲେ କିନ୍ତୁ କରୋନା ପାଇଁ ହୋଇପାରିନାହିଁ ସେମାନେ ଆପ୍ଲାଏ କରିପାରିବେ କି ସେମାନେ ଆପ୍ଲାଏ କରିପାରିବେ ପ୍ରୋଭିଜନାଲି ଯଦି ଏଇ ଟାଇମ୍ରେ ଓଏଭିଏସ୍ ଆପ୍ଲାଏର ଲାଷ୍ଟ ଡେଟ୍ ସୁଦ୍ଧା ଫର୍ମ ଆପ୍ଲାଏ ଯଦି ଆପଣଙ୍କର ସିଟିଇଟି ଓଟିଇଟି ପାଇଁ ଆପ୍ଲାଏ ପାଇଁ ଫର୍ମ ବାହାରେ ଯଦି ଆପଣ ଆପ୍ଲାଏ କରନ୍ତି ତେବେ ଆପଣଙ୍କୁ ପ୍ରୋଭିଜନାଲି ମିଳିପାରେ କିନ୍ତୁ ସହଜରେ ମିଳିବନି ସେଥିପାଇଁ ଆମକୁ ଆପଣମାନଙ୍କୁ ଲିଗାଲ୍ ଲଢ଼େଇ ଲଢ଼ିବାକୁ ହିଁ ମିଳିବ ଅତୀତରେ ଏମିତି କେଭିଏସ୍ ମ୍ୟାଟେରିଂ ହୋଇଥିଲା ଲିଗାଲ୍ ଲଢ଼େଇ ଲଢ଼ା ଯାଇଥିଲା ଶେଷରେ ସେମାନଙ୍କୁ ସଫଳତା ମଧ୍ୟ ମିଳିଥିଲା ଭବିଷ୍ୟତରେ ମଧ୍ୟ ସେ ରିଗାର୍ଡ଼ିଂ ଆମେ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର୍ କରିବୁ ତାପରେ ଦେଖନ୍ତୁ ତୃତୀୟରେ ଯେଉଁମାନେ ସିଟିଇଟି ପେପର୍ ଟୁ ଜୁଲାଇ ଯେଉଁ 2020 ସେମାନଙ୍କର ଏକ୍ଜାମ୍ ହୋଇଥାନ୍ତି କିନ୍ତୁ ଅଧ୍ୟାବଧି ହୋଇପାରିନି ନିକଟ ଭବିଷ୍ୟତରେ ହେବାର ଅଛି ସେଇମାନେ ଯେଉଁ ଆପ୍ଲାଏ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ କି ନିଶ୍ଚିତ ସେମାନଙ୍କୁ ବି ଏତେ ସହଜ ହେବନି ସେମାନେ ବି ଠିକ୍ ସେମ୍ ଲିଗାଲ୍ ଲଢ଼ିଲେ ଯାଇ ହିଁ ସେମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ ଚତୁର୍ଥରେ ହେଉଛି ବିଇଡ଼ି ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଥିବା ପିଲାମାନେ ଯେଉଁମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି ଆଉ ସେମାନେ ଆପ୍ଲାଏ କରିପାରିବେ କି ସେମାନଙ୍କର ରେଜଲ୍ଟ ଆସିନି କୌଣସି କାରଣରୁ କିମ୍ବା ସେମାନଙ୍କର ଫାଇନାଲ୍ ଏକ୍ଜାମ୍ ହୋଇନି ସେମାନେ ଆପ୍ଲାଏ କରିପାରିବେ ସେମାନେ ଆପ୍ଲାଏ କରିପାରିବେ ସେଇ ଗୋଟେ କଣ୍ଡିସନ୍ରେ ଆପଣଙ୍କୁ ଲିଗାଲ୍ ଲଢ଼େଇ ଲଢ଼େଇବାକୁ ପଡ଼ିବ ଏଠି ବିନା ଲିଗାଲ୍ ଲଢ଼େଇରେ କିଛି ହାସଲ ହୁଏ ନାହିଁ ଏଇଟା ହେଉଛି ଓଡ଼ିଶା ଏଇଟା ନା କି ୟୁପି ଆଉ ବିହାର ୟୁପି ବିହାର ଆପଣମାନେ ଜାଣିଥିବେ ଗତ ଯେଉଁ କାଲି ଯେଉଁ ବଡ଼ ପରିବର୍ତ୍ତନ ହୋଇଛି ଯେଉଁଟାକି ଆମେ ଭିଡ଼ିଓ ମଧ୍ୟ ଦେଇଥିଲୁ ଯେଉଁଟାକି ସିଟିଇଟି ଆଉ ଓଟିଇଟି ସାର୍ଟିଫିକେଟ୍ ଯେତେବେଳେ ଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଅନ୍ଲିମିଟେଡ଼୍ କରାଯାଇଛି କେବଳ ହିଁ କେବଳ ବିହାର ଇଲେକ୍ସନ୍ ପାଇଁ ବିହାର ଇଲେକ୍ସନ୍ ହିଁ ବହୁତ ବଡ଼ ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ଏକ ବହୁତ ବଡ଼ ଏହି ମୁଦ୍ଦା ଥିଲା ସେଇ ମୁଦ୍ଦାରେ ଯେହେତୁ ନମ୍ବର୍ସ ଅଫ୍ କ୍ୟାଣ୍ଡିଡ଼େଟ୍ ସଂଖ୍ୟାଧିକ ପିଲାମାନେ ଆପ୍ଲାଏ କରିପାରିଲେ ନାହିଁ ବାଧ୍ୟ ହୋଇ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି ବିଜେପି ସମର୍ଥିତ ଗଭର୍ଣ୍ଣମେଣ୍ଟ ରମେଶ ପୋଖରିଆଲଙ୍କ ମାଧ୍ୟମରେ ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁ ଶିକ୍ଷାମନ୍ତ୍ରୀଙ୍କି କି ଏନ୍ଏଫ୍ ଡିଏଲ୍ଇଡ଼ିକୁ ଭ୍ୟାଲିଡ଼୍ କରିଥିଲେ ତ ସେମାନଙ୍କର ସଂଘ ମେଟେରିକୁ ନେଇକି ସେ ହିଁ ଆଲାଉ କରିଥିଲେ ସେଇ ମାନ୍ୟବର ମନ୍ତ୍ରୀ ହିଁ ଏନ୍ସିଟିକୁ ପ୍ରେସର୍ ମାଧ୍ୟମରେ ଏଭଳି ଏକ ନୋଟିଫିକେସନ୍ ବିଭ୍ରାନ୍ତିକର ନୋଟିଫିକେସନ୍ ଆଣିଛନ୍ତି କିଛି ପିଲାମାନେ ଆକୁ ସ୍ୱାଗତ କରୁଛନ୍ତି କିନ୍ତୁ ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ ହୋଇନପାରେ କାହିଁକି ଯଦି ପ୍ରତି ବର୍ଷ ଆପଣ ଯଦି ଦକ୍ଷତା ପରୀକ୍ଷା କରାନଯାଏ ତାହେଲେ ଆପଣଙ୍କୁ କାହିଁକି ଦିଆଯିବ ପୋଷ୍ଟିଂ କାହିଁକି ଦିଆଯିବ ଆପଣ ଦେଖନ୍ତୁ ଆର୍ମିରେ କୁହନ୍ତୁ କିମ୍ବା ଅନ୍ୟ ଡିଫେନ୍ସ ସେକ୍ଟରରେ କୁହନ୍ତୁ ସେଠି ପ୍ରତି ବର୍ଷ କି ପ୍ରତି ସେମାନେ ହିଁ ସେମାନଙ୍କର ଏଲିଜିବିଲିଟି ଟେଷ୍ଟ ଦେଇକି ହିଁ ଉପରକୁ ଯାଉଛନ୍ତି ବା ହାୟର ପୋଷ୍ଟ ଯାଉଛନ୍ତି ଏବଂ ପ୍ରତିଦିନ ସେମାନେ କୌଣସି ଫିଜିକାଲ୍ ଟେଷ୍ଟ କରୁଛନ୍ତି କିନ୍ତୁ ଆମର ଯେହେତୁ ଟିଚର୍ ରିକ୍ରୁଟମେଣ୍ଟ ତାହେଲେ ଏଠି ଟିଚିଂ ରିଲେଟେଡ଼୍ ଟେଷ୍ଟ ହେବା ଦରକାର କିନ୍ତୁ ଥରେ ଟେଷ୍ଟ କଲେ ତ ୱାନ୍ ଟାଇମ୍ ପାଇଁ ତ ଏଇଟା କେତେ ଦୂର ସମର୍ଥ ନିଶ୍ଚିତ ଭାବେ କିଛି ପିଲାକୁ ସ୍ୱାଗତ କରୁଛନ୍ତି ଅଧିକାଂଶ ପିଲା କିନ୍ତୁ ବିରୋଧ କରିବା ପିଲା ବହୁତ କମ୍ ବିରୋଧ କଲେ ବେଶୀ କିଛି ଲାଭ ହେବନି କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍ ଯାହା ବି ହେଉ ଏଇଟା ପଜିଟିଭ୍ କି ନେଗେଟିଭ୍ ହେବ ସେଇଟା ସମୟ ଆସିଲେ ହିଁ ଜଣାପଡ଼ିବ ଯାହା ବି ସେଇଭଳି ଏକ ବହୁତ ବଡ଼ ପରିବର୍ତ୍ତନ ଆସିଛି ଏଇଠି ଆମେ କହି ରଖୁଛୁ ଏଇ ଯେଉଁ ମିଶନ୍ ପାଇଁ ଯେଉଁଟାକି ଏଇ ଓଏଭିଏସ୍ ଏଇ ଯେଉଁ ମିଶନ୍ ପାଇଁ ଏହି ଚାରି କାଟେଗୋରିର ପିଲାମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଆମେ କହିଛୁ ଆପଣମାନଙ୍କୁ ତାପରେ ବିଭିନ୍ନ ଦେଖିବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏକ ଲିଙ୍କ୍ ଘୁରି ବୁଲୁଛି ଯେଉଁଟାକି ଓଏଭିଏସ୍ ପିଲାମାନଙ୍କୁ ଗ୍ରାଜୁଏସନ୍ ଡିଏଲ୍ଇଡ଼ି ବା ଓଏଭିଏସ୍ରୁ ବଞ୍ଚିତ ପିଲାମାନଙ୍କୁ ଏକତ୍ରିତ କରିବା ପାଇଁ ସେ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଏହି ବକ୍ସରେ ହିଁ ଦେଇଦେଉଛି ଆପଣମାନେ ସେ ଲିଙ୍କ୍ରେ ହିଁ ଜଏନ୍ ହେବେ ଯଦ୍ୱାରା କି ପରବର୍ତ୍ତୀ କାର୍ଯ୍ୟପନ୍ଥା ବା ପରବର୍ତ୍ତୀ ଇନଫର୍ମେସନ୍ ସମ୍ପର୍କରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ବୋଲି ଏବଂ ଆମର ଆଶା ଏବଂ ବିଶ୍ୱାସ ପରବର୍ତ୍ତୀ ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣ ଏଇ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କର ଯଦି କୌଣସି କ୍ୱେରି ଥାଏ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆମ ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଯେଉଁଟାକି ଡେସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି ଆପଣ ସେଇଠି ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଆଜିର ଭିଡ଼ିଓକୁ ଆମେ ଶେଷ କରିବା ଶେଷ କରିବା ପୂର୍ବରୁ ଆଉ ଆଉ ଏକ ଜରୁରୀ କଥା ମଧ୍ୟ କହୁଛି ଆମେ କହୁଛୁ ଆପଣମାନେ ସମସ୍ତେ ଆମେ ଲଢ଼ନ୍ତୁ ବିନା ଲିଗାଲ୍ ଲଢ଼େଇରେ ବିନା ଲଢ଼େଇରେ ଏଠି କିଛି ମିଳେନି ଆପଣମାନେ ଭାବୁଛନ୍ତି କି ଜଣେ କେସ୍ କରିଦେଲେ କିମ୍ବା ଜଣେ ଲିଗାଲ୍ ଲଢ଼େଇ ଯଦି ସେ ତାଙ୍କ ଅର୍ଡ଼ର ଆସେ ତାହେଲେ ଆମେ ସମସ୍ତେ ଏଲିଜିବଲ୍ ହୋଇଯିବା ସେଇଟା ଆପଣଙ୍କର ଭୁଲ ଧାରଣା କାରଣ ଏବେ
କୋର୍ଟର ନିୟମ ହେଉଛି ଯେଉଁମାନେ ଫାଇଟ୍ କରିବେ ବା ଯେଉଁମାନେ କେସ୍ କରିବେ ବା ଯେଉଁମାନେ କୋର୍ଟକୁ ଯିବେ କେବଳ ବେନିଫିଟ୍ ସେଇମାନେ ହିଁ ପାଇବେ। ଦେଖିବେ ଭବିଷ୍ୟତରେ ଯଦି ଏମିତି ଆସେ ଯେଉଁମାନେ କେସ୍ କରିଥିବେ ସେଇମାନଙ୍କୁ ହିଁ ପ୍ରୋଭିଜନାଲି ଆଲାଉ କରାଯାଇପାରେ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ, ଅନ୍ୟମାନଙ୍କୁ ନୁହେଁ। ଏମିତି ଅତୀତରେ ଅନେକ ଏକ୍ଜାମ୍ ଅନେକ ରିକ୍ରୁଟମେଣ୍ଟ ହୋଇଛି, ତେଣୁ ଆପଣମାନେ ସମସ୍ତେ ମାନେ ଲିଗାଲ୍ ଲଢ଼େଇ ଲଢ଼ିବା ପାଇଁ ଗ୍ରୁପ୍ ହୋଇକି ଲିଗାଲ୍ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ।